ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀ, ରାଧାପାଦ ଦର୍ଶନ କଲେ 2 ଲକ୍ଷ ଭକ୍ତ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ବା ପବିତ୍ର ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ଠାକୁରାଣୀ ଶ୍ରୀ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ ଅନୁଷ୍ଠିତ ହୋଇଛି। ଏଥିପାଇଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ 2 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଗତ ରାତିରୁ ଦେବନୀତି ସମ୍ପୂର୍ଣ୍ଣ କରାଯାଇ ଆଜି ଭୋର 5ଟାରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ଯାଇ ମାଙ୍କର ପାଦ ଦର୍ଶନ କରିଥିଲେ। ଭୋରୁ ଝିପିଝିପି ବର୍ଷା ଲାଗି ରହିଥିବାରୁ ପ୍ରଥମେ ଭକ୍ତ ସମାଗମ କମ୍ ଥିଲା, କିନ୍ତୁ ସକାଳ 8ଟା ପରେ ଭକ୍ତଙ୍କ ଗହଳି ବଢ଼ିଥିଲା। ଷ୍ଟଲର ମଜା ନେବା ସାଙ୍ଗକୁ ଛୋଟ ପିଲାଙ୍କର ଗାଡ଼ିରେ ବୁଲିବା, ଆଇସ୍କ୍ରିମ୍ ସାଙ୍ଗକୁ ଖାଦ୍ୟ ଖାଇବାର ମଜା ବହୁତ ନିଆରା। ଭକ୍ତମାନଙ୍କ ଦର୍ଶନ ନିମନ୍ତେ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନି ଥାକିଆ ବ୍ୟାରିକେଡ୍ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସିଂହଦ୍ୱାରଠାରୁ ସାକ୍ଷୀଗୋପାଳ ବଜାର ରେଳ ଫାଟକ ପର୍ଯ୍ୟନ୍ତ ଧାଡ଼ି ହୋଇଥିଲା। ଭକ୍ତମାନେ ପ୍ରାୟ 2 କିଲୋମିଟର ଧାଡ଼ିରେ ଆସି ଠାକୁରଙ୍କୁ ଦର୍ଶନ କରିଥିଲେ। ମନ୍ଦିର ପରିସରରେ ଦୀପଦାନ, ଦର୍ଶନ, ଅଁଳା ବୃକ୍ଷ ପରିକ୍ରମା ଓ ପୂଜାର୍ଚ୍ଚନା ପରେ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିଥିଲେ। ବର୍ଷକରେ କେବଳ ଏହି ଗୋଟିଏ ଦିନ ନିମନ୍ତେ ମା ରାଧାରାଣୀଙ୍କର ପାଦ ଦର୍ଶନ ନିମନ୍ତେ ଭକ୍ତଙ୍କୁ ସୁଯୋଗ ମିଳିଥାଏ। ପୂର୍ବ ରାତିରୁ ଦେବନୀତି ସମ୍ପନ୍ନ କରାଯାଇ ଠାକୁରାଣୀକୁ ଓଡ଼ିଆଣୀ ବେଶ କରାଯାଇଥିଲା। ସେହିପରି ଠାକୁର ଶ୍ରୀ ଶ୍ରୀ ଗୋପାଳଜୀଉ ମଧ୍ୟ ମନୋରମ ନଟବର ବେଶ ହୋଇଥିଲେ। କୋଟ ଉପରେ ପଡ଼ିଆରେ କାର୍ ପାର୍କିଂ ସ୍ଥଳ ଓ ସାକ୍ଷୀଗୋପାଳ ରେଳ ଷ୍ଟେସନ କାର୍ ପାର୍କିଂ ସ୍ଥାନରୁ ବରିଷ୍ଠ ନାଗରିକ, ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ମନ୍ଦିର ନିକଟକୁ ଅଣାଯାଇଥିଲା। ଭକ୍ତମାନଙ୍କ ସୁବିଧା ନିମନ୍ତେ ଅସ୍ଥାୟୀ ଆଶ୍ରୟସ୍ଥଳ, ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯାଇଥିଲା।